ଦୟାସାଗରେ କୃପାସାଗରେ ମୋର ପ୍ରାର୍ଥନା ଏତିକି କବ ନାମ ପ୍ରେମୀ ସଦାରୁ ମନ ନଯାଉ ଅନିରୀତିକି ପୂର୍ବ ବାସନାରେ କର୍ମ ବିଭାଗରେ ଧରି ଧର୍ମ ନିକତିକି ମାୟା କଳେବର ଅନିତ୍ୟ ସଂସାର ଜନ୍ମ ଦେଲ ତଙ୍କି ଅବିଳମ୍ବେ ମୋତେ କୃପା କରି ଚିତେ ଦେଖାଉ ଜ୍ଞାନ ଗତିକି ନୋହିଲେ ଅଜ୍ଞାନ କବଳିତ କରି ସନ୍ଦିବ କାଳ ଫାଶିକି ବ୍ରହ୍ମ ଭକତିରେ ଚିତ୍ତ ରହୁଥିରେ ଯେମନ୍ତ ପ୍ରାପ୍ତ ସନ୍ତିକି ଜାଗ୍ରତ ସ୍ୱପ୍ନରେ ସୁଯୁକ୍ତ ଅବସ୍ଥାରେ ରଖିବି ପ୍ରେମ ଭକ୍ତିକି ପଞ୍ଚ ବିଷୟକୁ ଶ୍ରୋଆ କରିବାକୁ ନଦୀ ଦୃଷ୍ଟ ମତିକି ତୁମ୍ଭେ ସର୍ବେଶ୍ୱର ବିଭୁ ଅଣାକାର ଖଣ୍ଡ ଦୁଃଖ ଦୁର୍ଗ ତିକି ପଞ୍ଚକୋଶ ମଧ୍ୟ ଆଚ୍ଛାଦିତ ହୋଇ ଭରସା ତବ ଗେତିକି ସାଧୁ ସଙ୍ଗମେଳେ ରହି ନିତ୍ୟ ବେଳେ ଜଣାନ ପାଦ ଗତିକି ହେଲେ